लगाऊंगी सात वाला पावरोटी नहीं लगा चुकी कभी बापा मुंह प्रतिलिया विच्छेद सावन तो क्यों मुंह चुकी तो नहीं कैसा जीव रो ना दिन आज है क्या नगर है बेगे देखो क्यों ला खाना खाना कौन चो नित्रे बोल चुप रे बोल चुप बिस्कुट डाल लोगे खाओ तुम ହାଏ ଫ୍ୟାନ୍ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଲାଣ୍ଡେ ପକେ ଆଜି ବ୍ଲଗ୍ରେ ବହୁତ ସାରା ୱେଲକମ୍ କରୁଛେ ଆଉ ଏଇଟା ଦେଖୁଥିବେ ଆମେ ଅଛୁ ଗୋଟେ ଜାଗାରେ ନାନୀ ଭାଞ୍ଜି କାକା ମୁଁ ଏଇଟା ଅଛୁ ଆମେ ଜୟପୁରରେ କୋରାପୁଟ ଯାଇଛୁ କିନି ହେଟା ମୋର ଭାଇ ଦେଖିଥିବେ ଏବେ ଆପଣ ଆଗ ଭିଡ଼ିଓ ମାନକେ ତ ଆମେ ଜୟପୁର ବାହାରିଲୁ ଗୋଟେ କାମରେ ତ ଆମେ 11 ବଜେ ଘରୁ ବାହାରିଲୁ ଚିଲୁକେ ବସେଇଦେଲୁ ଚିଲୁ ବି ରାକ୍ଷୀ ପୂର୍ଣ୍ଣିମା ଲାଗି ଦିନକ ଲାଗି ଆସିଥିଲା କିନ୍ତୁ ବସେଇଥିଲୁ ଆମେ ବାହାରିଲୁ ଯେ 4 ବଜେ ପହଞ୍ଚିଲୁ ବହୁତ ବଢ଼ିଆ ରାସ୍ତା ବହୁତ ଦୂରିଆ ବି ହେଇଛି କିନି ବହୁତ ବୋଲେ 250 କିଲୋମିଟର ଭଳିଆ ହେଇଯାଇଛି ମୋତେ ବହୁତ ରାସ୍ତା ଲାଗଲି ବାକି ଜଣା ବି ନେପାଲ ରାସ୍ତା ଏତେ ଭଲ ହେଇଛି ଯେ ତ ଆମେ ଏଇଟା ହେନୁ ବାହାରିକରି ପଳେଇ ଆଇଲୁ ଏଇଟା ସୁନାବେଡ଼ା ସୁନାବେଡ଼ାରେ ମୋର ସେ ଭାଞ୍ଜିର କାଉନସେଲିଂ ଥିଲା ସେଣ୍ଟ୍ରାଲ ୟୁନିଭର୍ସିଟିରେ ତ ସେଥିଲାଗି ଆମେ ଏଇଟା 9 ବଜେ 8:30 ବଜେ ପହଞ୍ଚି ଯାଇଥିଲୁ 9 ରୁ 10 ବଜେ ତକ ଥିଲା କି ଟାଇମ୍ ହିସାବରେ ତ ଏଇନିକି ଆସିକିରି ଆମେ ପରେ ଟିଫିନ୍ କଲୁ ଆର୍ ଏଇଟା ଦେଖିପାର ଆଗରୁ ଯେନ୍ ଦେଖିଥିବେ ଫାଷ୍ଟ ଯେ ଷ୍ଟାର୍ଟିଂ ହେଲା ଭିଡ଼ିଓରେ ତ କଇଁଛ ନୁରୁଥିଲୁ କଇଁଛ ଆକ୍ଚୁଆଲି ନିକେ ଆମେ ଆସିଲା ବେଳେ ଜୟପୁର ଆସିଲା ବେଳେ ଜୁନାଗଡ଼ ଡେଗିଥିଲା ଆମ୍ପାଣି ଘାଟି ଡେଗିଥିଲା ନ ଆରୁ ରାସ୍ତାରେ କଇଁଛ କ୍ରସ୍ କରୁଥିଲା ବେଲେ ସେଟା ଧରିଲୁ ଆରୁ ରଖା ହେଇଥିଲା ବେଗ୍ରେ ଆସିକରି ଘରେ ଫେରିଗା ସେଟା ମରା ହେଲା ଆରୁ ଖାଇଲେ ଯେନ୍ ମାନେ ମୁଇଁ ତ ନେଇ ଖାଏ ବାକି ବାପା ସାନ ବାବୁ ଆଜ୍ଞା ପିଲି ମାନେ ମାନେ ଖାଏସନ୍ ତ ଏଇଟା ଦେଖି ପାରୁଥିବି କେତେ ସୁନ୍ଦର ହେଇଛି ପାହାଡ଼ ପର୍ବତ ଘେରା ଏମିତି ବି ତ କୋରାପୁଟ ଜିଲ୍ଲା ଏକା ପାହାଡ଼ ପର୍ବତ ଘେରା ଆର୍ କୋରାପୁଟ ସହ ଯେନ୍ତା ହେଇଛି ଆମର ଓଡ଼ିଶାରେ ହେନ୍ତା ଏକା ନେନ ବହୁତ ଶାନ୍ତଶିଷ୍ଟ ଆର୍ ଥଣ୍ଡା ଲାଗ୍ସି ଗରମ ତ ହେତେ ଜଣା ନେଇ ପଡ଼େ ଆଉ ସୁଟିଂ କରବାର୍ ଲାଗି ଆର୍ ମନ ବି ବହୁତ ବଢ଼ିଆ ଲାଗ୍ସି ଆର୍ ୟୁନିଭର୍ସିଟି ବି ହେନ୍ତା ପାହାଡ଼ ଜଙ୍ଗଲ ଭରାରେ ଅଛି ଆର୍ ଇଟା ଦେଖୁନ୍ ଏଟା ଷ୍ଟୁଡେଣ୍ଟ ମାନେ ପ୍ରେୟାର୍ କରୁଛନ୍ ଆହେ ଦୟମୟ ବିଷୟ ବହିରେ ବହୁତ ବଢ଼ିଆ ଲାଗିଲା ଦେଖିଲା କି ସୁଦିନ ପିଲା ଛୁଆ ଦିନର କଥା ସୁର ପଡ଼ିଗଲା ଯିମା ଏନ୍ତାକରି ଭାଞ୍ଜିର କାମ କାଉନସେଲିଂ ତ 5 ବଜେ ଯାଇକି ସରିଲା ତ ଆମେ ସେ ଭିତରେ ଖାନା ଖାଇଗଲୁ ଗୋଟେ ନ ଦେଖିଲୁ ହୋଟେଲ ଫାଷ୍ଟ ରାସ୍ତା ସୁନାବେଳାର ତ ଆର ଭିତରକେ ଥିବା ବୋଲି ବାକି କିଛି ବି ନେଇଥିମ ବୋଲେ ହେତେ ବି ନେଇଥିମ ପରେ ଜାଣିଲୁ ଯେ ସିମିଲିଗୁଡ଼ାରେ ସେ ଟାଉନ୍ ଅଛି ବହୁତ ବଡ଼ ଭଲ ଲଜ୍ ହୋଟେଲ ମାନେ ଅଛି ସେଥିଲାଗି ବୋଲି ନେଇ ଯାଇପାରୁ ଆଗେ ଆଗେ ଗଲୁ ବାକି ଦେଖା ନେଇ ପାଇଲୁ ଆଉ 3-4 କିଲୋମିଟର ଗଲା ପରେ ତ ସେନ ଏକା ଆମେ ଖାଇଦେଲୁ ବହୁତ ବଢ଼ିଆ ଲାଗିଲା ତ ହେନୁ ଫିରିଲା ବେଳେ ଏଇଟା ଆମେ ପଶିଛୁ ଜଗନ୍ନାଥ ମନ୍ଦିରକେ କୋରାପୁଟ ଜଗନ୍ନାଥ ମନ୍ଦିର ଏଇଟା ମୋର ଯିବା 2 ନମ୍ବର ଥରେ ମାଆମାନଙ୍କର ସାଙ୍ଗେ ଯାଇଥିଲୁ ସେ
ଶ୍ରାବଣ ମାସରେ ଭାଞ୍ଜି ବୋଲେ ଭଞ୍ଜା ମନକର ସାଙ୍ଗେ ନାନି ଆମର ଆଙ୍କି ମନକର ସାଙ୍ଗେ ତାହେଲେ ବହୁତ ବଢ଼ିଆ ବି ଲାଗୁଛି ଆରି ବହୁତ ଶାନ୍ତ ଶାନ୍ତ ଲାଗ୍ସି ଇନିକି ଗଲେ ମନ୍ଦିରକେ ଗଲେ ଆର୍ ଇନ ଗୋଟେ ଏନ୍ତା ମନ୍ଦିର ଅଛେ ଯେ କେନ ତ ଥିବା କି ନିଜେ ନି ଜାନେ ବାକି ମୋର ଜାନବାର ହିସାବରେ ମୁଇଁ ଇନ ଜଗନ୍ନାଥ ଭଗବାନର ସବୁ ରୂପ ଅଛେ ତାପରେ ତଲେ ଅଛେ ଯେନ ପ୍ରସାଦ ସେବନ କରସନ୍ ସେନ ବି ଯେତେ ଦେବାଦେବୀ ମାନଙ୍କର ବି ସବୁ ରୂପ ଅଛି ଖାଲି ଜଗନ୍ନାଥ ଭଗବାନ ସେଟା ଜଗନ୍ନାଥ ଭଗବାନ ଦେଖି ଯାଉଛନ୍ତି ଯେତେ ଦେବୀରଟା ତାପରେ ଶିବ ଭଗବାନରଟା ଆଉ ବହୁତ ବଢ଼ିଆ ଲାଗ୍ସି ଖାସ କରି ଭୋଜନ ଭୋଗ ପିଇନଟା ବହୁତ ବଢ଼ିଆ ଲାଗ୍ସି ବାକି ଭୋଗ ତ ଆମେ କରି ନେଇପାରି ତ ଦେଖିପାରୁଥିବେ ବହୁତ ଗୁଡ଼ିଏ ତ ଭିଡ଼ିଓ ହୋଇଥିଲେ ଭିଡ଼ିଓ ଲମ୍ବା ହୋଇଯିବା ଆଉ ବହୁତ ଭଲ ବି ଲାଗୁଥାଏ ସେନ ଭଜନ କୀର୍ତ୍ତନ ବି ଚାଲୁଥାଏ ଆଉ ଏନ୍ତା ମ୍ୟୁଜିକ୍ ଚାଲୁଥାଏ କେତେ ଗୁଡ଼ିଏ ହେଲେ ଭିଡ଼ିଓ ଦେବି ବୋଲିକରି ମୁଇଁ ପୁରା ସର୍ଟ ସର୍ଟ କାଟି କାଟିକରି ଏତେ ଦେଇଛେଁ ଆଉ ତାର ଆମର ଘାଟି ଚଲାବେଳେ ଯେନ୍ ଦୃଶ୍ୟ ଥିଲା ଏତେ ବହୁତ ମନୋରମ ଥିଲା ଆଉ ଏଇଟା ଦେଖିପାରୁଥିବେ ଉପରେ ଅଛୁଁ ଆଉ ଏନ୍ତା କରିକରି ପୁରା ସନ୍ଧ୍ୟା ହୋଇଯାଇଥିଲା ନ ଆମେ ଆସିଲା ବୋଲିକି ଇନ ରଥଯାତ୍ରା ବି ବହୁତ ଫେମସ୍ ବହୁତ ଲୋକ ଭିଡ଼ ଭାଡ଼ ହେସନ୍ ଆର୍ ବହୁତ ଦୂରିଆ ଦୂରିଆରୁ ଆସନ୍ ପୁରୀ ରଥଯାତ୍ରା ଯେନ୍ତା ହେସି ଏଇଟା ବି ହେନ୍ତା ହେସି ଏଇଟା ଦେଖୁ ଏଇଟା ସେ ପ୍ରସାଦ ସେବନ କରବାର ଜାଗା ଇନ ଦେଖିପାରୁଥିବେ ଇନ ଯେନ୍ ଘର ଘର ଭଳିଆ ଅଛେ ଇନ ସବୁ ଦେବାମାନଙ୍କ ଦେବାଦେବୀମାନଙ୍କଟା ଫଟୋ ଅଛେ ତାପରେ ଆସିଲୁ ହେନ କୋରାପୁଟ ମନ୍ଦିର ଯାଇଛୁ 100 meter ବି ନି ହେବା ତାପରେ ଏଇଟା ଟର୍ଣ୍ଣିଂ କରିଛେ ସେ ଦେଖୁ ଘୋରନା ମାନେ ଏଇଟା ନେବାର ଲାଗି ଚାହୁଁଥିଲୁ ରେଲୱେ ଷ୍ଟେସନରେ ତୁ ଆଉନୁ ରେଲୱେ ଷ୍ଟେସନରେ ବାର ବାର ଭୁଲ କରୁଛ ନ ଜାଣିଛ।